କୋରାପୁଟ ନା ଶୁଣିଲେ ଆଖି ଆଗରେ ଭାସି ଆସେ ଅପରୂପ ସୌନ୍ଦର୍ଯ୍ୟର ବିଭବ ପ୍ରାକୃତିକ ସୌନ୍ଦର୍ଯ୍ୟ ଆକାଶଚୁମ୍ବୀ ପାହାଡ଼ ସବୁଜ ବଳୟ ଏଠି କଥା କୁହେ ପାହାଡ଼ ଗୀତ ଗାଏ ପବନ ପ୍ରକୃତିର ଏସବୁ ଉପହାରକୁ ଯେମିତି ନଷ୍ଟ କରିବାକୁ ଚାଲିଛି ଚକ୍ରାନ୍ତ ବିକାଶ ନାଁରେ ପର୍ବତରାଜିର ସୁନ୍ଦରତାକୁ ନଷ୍ଟ କରିବାକୁ ଯୋଜନା ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ନନ୍ଦପୁର ବ୍ଲକ ବାଲଡ଼ା ପାହାଡ଼ରେ ଖଣି ଖନନ ପ୍ରସ୍ତାବ ଆସିଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ଆଖପାଖ ପାଞ୍ଚଟି ପଞ୍ଚାୟତର ବାସିନ୍ଦା ଏହି ପାହାଡ଼ରେ ହଜାର ହଜାର ବର୍ଷ ଧରି ସୃଷ୍ଟି ହୋଇଥିବା ଅଭେଦ୍ୟ ଜଙ୍ଗଲରୁ କାଠ ଜଙ୍ଗଲଜାତ ଦ୍ରବ୍ୟ ଔଷଧୀୟ ଗୁଳ୍ମ ପ୍ରଭୃତି ସଂଗ୍ରହ କରି ଜୀବନ ଅତିବାହିତ କରୁଥିବା ଜନଜାତିଙ୍କ ଜୀବିକା ଏବେ ବିପଦରେ ଅପରପକ୍ଷେ ଖଣି ଖନନ ଯୋଗୁଁ ନଷ୍ଟ ହେଉଥିବା ଜଙ୍ଗଲର କ୍ଷତିପୂରଣ ବାବଦକୁ ଖଣି ଉତ୍ତୋଳନ ସଂସ୍ଥା ଦ୍ୱାରା 330 ଏକର ଜାଗା ଚିହ୍ନଟ ହୋଇଛି ସେପଟେ ଉଭୟ ଖଣି ଖନନ ସାଙ୍ଗକୁ ରାଜସ୍ୱ ଜମିରେ ବୃକ୍ଷରୋପଣ କରି ଜଙ୍ଗଲ ନଷ୍ଟର ଭରଣା କରାଯିବାର ପ୍ରୟାସକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତେଜିଛି ବିରୋଧାଭାସ ଏବେ ଗୋଟେ ଜଙ୍ଗଲକୁ ନଷ୍ଟ କରିଦେଲା ଆଜ୍ଞା ଆଉ ମିଳିପାରିବ ନା ଆଜ୍ଞା ଆଉ ଏ ଚାରିକାନରେ ଥିବା ଲୋକ ଯାକ କେଉଁଠି ଯାଇକି ରହିବ ଆଜ୍ଞା ଆମେ ଖଣି ଯଦି ଦେବୁ ବୋଲେ ପାଇଁ ସର୍ଭେ ଯାକ ଆସୁଛି ସେ ସର୍ଭେ ଯାକକୁ ଆମେ ବିରୋଧ କରିକି ଫଟାଇ ଦେଉଛୁ ନାଇଁ ସାର୍ ଆମେ ନ ଦେମୁ କେବେ ଯାକ ନ ଦେମୁ ଏ ଡଙ୍ଗର ଆମେ ନ ଦେମୁ ଆମେ ସବୁ ଶାସନ କରି ଯେମିତି ହେଲେ ଆମେ ଖାଇସ କରିବୁ ଆମର ପଞ୍ଚାୟତ କ୍ଷେତ୍ର ପଞ୍ଚାୟତର ସବୁ ଆମେ ଖାଇସ ଏକାଠ କରି ଏହା ବନ୍ଦ କରିଦେବୁ ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳି ବି ଏବେ ବିପଦରେ ଜୈବ ବିବିଧତାର ଗନ୍ତାଘର ଭାବେ ପରିଚିତ ଦେଓମାଳିର ଉପରମୁଣ୍ଡରେ କଂକ୍ରିଟ୍ ଘରଦ୍ୱାର ନିର୍ମାଣ କରାଗଲେ ପାହାଡ଼ର ଆର୍ଦ୍ରତା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି ସେଠାରେ ଥିବା ଗଛଲତା ଗୁଳ୍ମ କୀଟପତଙ୍ଗଙ୍କ ଜୀବନଯାତ୍ରା ପ୍ରଭାବିତ ହେବ ବୋଲି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଜୈବ ବିବିଧତା ବିଭାଗର ପ୍ରଫେସର ଶରତ କୁମାର ପାଲିତ କହିଛନ୍ତି କୋରାପୁଟର ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପାଇଁ ଆସୁଥିବା ପର୍ଯ୍ୟଟକ ଆଗାମୀ ଦିନରେ ନିରାଶ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ ବିଗତ ଦିନରେ ଏହି ପର୍ବତରେ ପର୍ଯ୍ୟଟନର ବିକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ଜିଲ୍ଲାର ଡିଏମ୍ଏ ଫଣ୍ଡରୁ ବ୍ୟାପକ ଅର୍ଥ ବ୍ୟୟରେ ପାହାଡ଼ ଉପରେ ରାସ୍ତା ନିର୍ମାଣ ସହ ଦୁଇଟି ବିଶାଳକାୟ ପୋଖରୀ ଖୋଳାଗଲା ସେହିପରି ପୋଖରୀ ଖୋଳାଯାଇଥିବା ସ୍ଥାନକୁ ଲାଗି 145 ହେକ୍ଟର ଜାଗାରେ ଖଣି ଖନନ ପାଇଁ ନିଷ୍ପତ୍ତି ହୋଇଥିବା ନେଇ ଶୁଣିବାକୁ ମିଳୁଥିବା ବେଳେ ଏ ବାବଦରେ ମୁହଁ ଖୋଲୁନାହାନ୍ତି ବନ ବିଭାଗ ଅଧିକାରୀ ବାଲଡ଼ା ପାହାଡ଼ର ଯେଉଁ ପ୍ରାକୃତିକ ପରିବେଶ ଅଛି ଯଦି ଆପଣ ତାକୁ ମେଣ୍ଟେନ୍ କରିପାରନ୍ତେ ଅଲଗା କଥା ତାକୁ ନ କରିକି ଯଦି ତା'ର 20 କିଲୋମିଟର ରେଡିୟସ୍ରେ ପ୍ଲାଣ୍ଟେସନ୍ କରିବେ ନେଚୁରାଲ ଫରେଷ୍ଟର ବାୟୋଡାଇଭର୍ସିଟି ଆଉ ପ୍ଲାଣ୍ଟେସନ୍ ଆର୍ ନଟ୍ ସେମ୍ ଅଛି ଗୋଟେ ନେଚୁରାଲ ଫରେଷ୍ଟ ଆଉ ପ୍ଲାଣ୍ଟେସନ୍ର ସେଇଟା ସମାନ ହେବନି ଗୋଟେ ଜାଗାର ଗଛ ସେ କିଛି ପରିମାଣରେ କାର୍ବନ୍ ଡାଇଅକ୍ସାଇଡ଼କୁ ସିଏ ମାନେ ନିଜେ ଗ୍ରହଣ କରିଥାଏ ଏବଂ ତା ବଦଳ ଆମକୁ ଅକ୍ସିଜେନ୍ ଦେଇଥାଏ ତେଣୁ ଯଦି ଆମେ ଗୋଟେ ନୂତନ ଜଙ୍ଗଲ ତିଆରି କରିବା ତ ଏଇ ଯେତିକି ବର୍ତ୍ତମାନ କାର୍ବନ୍ ଡାଇଅକ୍ସାଇଡ଼ ଇଏ ଯେତିକି ଅବଜର୍ଭ କରୁଛି ସେଇଭଳିଆ ଗୋଟେ ଷ୍ଟେଜ୍ରେ ଆସିବା ପାଇଁ ସେ ନୂତନ ଜଙ୍ଗଲକୁ କେତେ ଦିନ ଲାଗିବ ଆମେ କହିପାରିବାନି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ପାର୍କ କରିବା ନାଁରେ ଏବଂ ବିକାଶ କରିବା ନାଁରେ ସେଇ ପାହାଡ଼ ସବୁ ଚାରିପଟେ କଂକ୍ରିଟ୍ ଜଙ୍ଗଲ ସବୁ ତିଆରି ହେଉଛି ବାଉଣ୍ଡ୍ରି ସବୁ ତିଆରି ହେଉଛି ଏ କୋରାପୁଟର ପ୍ରାଚୀନତା ଓଡ଼ିଶାର ଉଡ୍ରର ପ୍ରାଚୀନତା ଉପରେ ଆଉ ଗବେଷଣା କରିପାରିବା ନାହିଁ ଆଉ ପ୍ରକୃତିକୁ ରକ୍ଷା କରିପାରିବା ନାହିଁ ଏବଂ ପର୍ଯ୍ୟଟକମାନେ ନିରାଶ ହେବାକୁ ପଡ଼ିବ ପାହାଡ଼ର ସୌନ୍ଦର୍ଯ୍ୟ ସରିଗଲେ ପାହାଡ଼ରୁ ଜଙ୍ଗଲ ସରିଗଲେ ଆଉ ଥରେ କ'ଣ ପର୍ଯ୍ୟଟକ ଏଇଆଡ଼କୁ ମୁହଁ ମୁହାଇବେ ଏହି ଆଶଙ୍କା କରିଛନ୍ତି ଏହି ସ୍ଥାନୀୟ ଲୋକେ ବାଲଡ଼ା ପାହାଡ଼ ଉପରୁ ସିଏଚ୍ ଶାନ୍ତାକାର ଇଟିଭି ଭାରତ